ପିଲାମାନେ, ଆଜି ଆମେ ପଢ଼ିବା ସମାସ। ଆସ, ପ୍ରଥମେ ଆମେ ଦେଖିବା ସମାସ କାହାକୁ କୁହାଯାଏ। ଦେଖ, ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ପଦମାନଙ୍କର ସଂହତି ବା ମିଳନକୁ ସମାସ କୁହାଯାଏ। ଅର୍ଥାତ୍ ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ଦୁଇଟି ପଦର ନିକଟବର୍ତ୍ତୀ ହେଇଥିବେ ଏବଂ ସେମାନଙ୍କ ମଧ୍ୟରେ ଯଦି ସମ୍ବନ୍ଧ ଥାଏ ବା ସେମାନଙ୍କର ମିଳନକୁ ଆମେ ସମାସ ବୋଲି କହିବା। ତେଣୁ କୁହାଯାଏ ସମସ୍ୟତେ ଅନେକ ପଦମ୍ ଇତି ସମାସ। ସମସ୍ୟତେ ଅନେକ ପଦମ୍ ଅର୍ଥାତ୍ ଏକାଧିକ ପଦମାନଙ୍କର ମିଳନକୁ ଆମେ ସମାସ କହିପାରିବା। ଦେଖ, ଏକାଧିକ ପଦମାନଙ୍କର ମିଳନ ସମୟରେ ଭାବ ବା ଅର୍ଥକୁ ଆଶ୍ରୟ କରି ସମାସ ନିରୂପଣ କରାଯାଇଥାଏ। ତାହେଲେ ଆମେ ଦେଖିବା, ସମାସକୁ ପଢ଼ିବା ପୂର୍ବରୁ କେତେକ ପଦ ବିଷୟରେ ଜାଣିବା। ସମାସ ରିଲେଟେଡ୍ ଶବ୍ଦ କ'ଣ, ତାକୁ କୁହାଯାଏ। ଦେଖ, ପ୍ରଥମେ ଆମେ ଦେଖ, ଏଠି ମାତୁଳସ୍ୟ ଆଳୟ ଅଛି। ଏଠି ହେଲା ମାତୁଳାଳୟ। ତାହେଲେ ମାତୁଳସ୍ୟ ଆଉ ଆଳୟ, ଏଇ ଯେଉଁ ଶବ୍ଦ ଅଛି, ଗୋଟେ ଗୋଟେ ପଦ ହେଇକି ବାକ୍ୟରେ ବ୍ୟବହୃତ ହେଇଛି। ତେଣୁ ଆମେ ଏଇ ମାତୁଳସ୍ୟ ଆଉ ଆଳୟକୁ କହିବା ସମସ୍ୟମାନ ପଦ। ଏଇ ଯେଉଁ ମାତୁଳସ୍ୟ ଆଳୟ, ଏଇ ଦୁଇଟି ସମସ୍ୟମାନ ପଦମାନଙ୍କୁ ନେଇ ଯେଉଁ ଏକ ପଦ ଆମର ତିଆରି ହେଉଛି ଏପଟରେ ମାତୁଳାଳୟ, ଏହାକୁ କୁହନ୍ତି ସମସ୍ତ ପଦ। ମାତୁଳସ୍ୟ ଆଳୟ, ଏଇ ଯେଉଁ ଗୋଟେ ବାକ୍ୟ ହେଉଛି, ଆକୁ କୁହନ୍ତି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ତାହେଲେ ମାତୁଳସ୍ୟ ଆଳୟ ଏ ହେଉଛି ସମସ୍ୟମାନ ପଦ ଦୁଇଟି। ସେଇ ସମସ୍ୟମାନ ପଦମାନଙ୍କୁ ନେଇ ଯେଉଁ ବାକ୍ୟ ଆମର ଗଠନ ହେଲା ମାତୁଳସ୍ୟ ଆଳୟ, ଏଟାକୁ କୁହନ୍ତି ବିଗ୍ରହ ବାକ୍ୟ। ମାତୁଳାଳୟ ଯେଉଁ ହେଲା, କୁହନ୍ତି ସମସ୍ତ ପଦ। ଆଚ୍ଛା, ଆଉ ଗୋଟେ ଦେଖିବା। ଏଇ ଯେଉଁ ବିଗ୍ରହ ବାକ୍ୟ ରହିଲା ମାତୁଳସ୍ୟ ଆଳସ୍ୟ, ଆର ଯେଉଁ ଦୁଇଟି ପଦ ରହିଲା, ମାତୁଳସ୍ୟ ହେଉଛି ପୂର୍ବ ପଦ, ଆଉ କୁହନ୍ତି ପୂର୍ବ ପଦ। ଆଳୟ ଯେଉଁ ରହିଲା, ଆଳୟକୁ କହନ୍ତି ପରପଦ ବା ଉତ୍ତର ପଦ। ଉତ୍ତର ପଦ, ତାକୁ ଆମେ ପରପଦ କହିପାରିବା ବା ଉତ୍ତର ପଦ କହିପାରିବା। ତେଣୁ ଆମେ ବିଗ୍ରହ ବାକ୍ୟର ପ୍ରଥମ ପଦକୁ ପୂର୍ବ ପଦ, ତା ପରବର୍ତ୍ତୀ ପଦ ଗୁଡ଼ିକୁ ଉତ୍ତର ପଦ ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କହିବା ନା, ପୂର୍ବ ପଦରେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ପଦ ଥାଇ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହିଲେ ତାକୁ ତତ୍ପୁରୁଷ ସମାସ କୁହାଯାଏ। ଅର୍ଥାତ୍ ପୂର୍ବ ପଦରେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପଦର ରହିବ ଏବଂ ସମସ୍ତ ପଦ ଯେଉଁ ରହିବ, ଯେଉଁ ଅନେକ ପଦ ମିଶି ସାରିଲା ପରେ ଯେଉଁ ଏକ ପଦ ସୃଷ୍ଟି ହେଉଛି ସମସ୍ତ ପଦ, ସେଥିରେ ପରପଦର ପ୍ରାଧାନ୍ୟ ରହିବ। ମନେ ରଖ, ତତ୍ପୁରୁଷର ଅର୍ଥ ହେଉଛି ପରପଦର ପ୍ରାଧାନ୍ୟ। ତତ୍ପୁରୁଷ ସମାସର ମୁଖ୍ୟ ଅର୍ଥ ହେଉଛି ପରପଦର ପ୍ରାଧାନ୍ୟ ରହିବ ଆଉ ଅବ୍ୟୟ ଭାବରେ ପୂର୍ବପଦର ପ୍ରାଧାନ୍ୟ ରହିବ। ତାହେଲେ ଏଇଠି ପରପଦର ପ୍ରାଧାନ୍ୟ ରହିବ। ତାହେଲେ ପୂର୍ବ ପଦରେ ଯେଉଁ ବିଭକ୍ତି ଥାଏ, ସମାସର ନାମ ସେଇ ତତ୍ପୁରୁଷ ହେବ। ପୂର୍ବ ପଦରେ ଆମର ବିଭକ୍ତି ଲୋପ ହେବ। ଲୋପ ହେଲା ପରେ ଯେଉଁ ସମସ୍ତ ପଦ ଗଠିତ ହେବ, ସେଇ ପୂର୍ବ ପଦର ବିଭକ୍ତି ଅନୁସାରେ ସେ ସମାସର ନାମକରଣ ହେବ। ସମସ୍ତ ପଦର ମୂଳ ପ୍ରଥମା ବିଭକ୍ତି ହେବ। ପ୍ରଥମ ବିଭକ୍ତି ରୂପ କରାଯାଇ ବିଗ୍ରହ କରାଯାଏ, ପରେ ଲିଙ୍ଗ ବଚନ ଅନୁଯାୟୀ ତତ୍ ଶବ୍ଦର ରୂପ ଯୋଡ଼ାଯାଏ। ତାହେଲେ ଆମେ ଜାଣିଲେ ଯେ ଯେଉଁ ତତ୍ପୁରୁଷ ସମାସ ଆମେ କରିବା, ସେଇ ତତ୍ପୁରୁଷ ସମାସର ପୂର୍ବ ପଦର ବିଭକ୍ତି ଯାହା ଥିବ, ସେଇ ଅନୁସାରେ ସେ ତତ୍ପୁରୁଷ ସମାସ ହେବ। ଆସ, ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ତତ୍ପୁରୁଷ। ଦେଖ, ଦ୍ୱିତୀୟ ତତ୍ପୁରୁଷରେ ଆମର ଦ୍ୱିତୀୟ ବିଭକ୍ତି ଥିବ ପୂର୍ବ ପଦରେ। ବର୍ତ୍ତମାନ ଆମେ ଗୋଟିଏ କେତେ ଗୁଡ଼ିଏ ଶବ୍ଦ ଦେଖ ଆଗେ, ଶ୍ରିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ, ଅତୀତ, ଏଇ ପଦ ଗୁଡ଼ିକ ଯୋଗରେ ବା ପୂର୍ବ ଏଇ ପଦ ଗୁଡ଼ିକ ପଦ ପରପଦରେ ଥାଇ ପୂର୍ବ ପଦର ଦ୍ୱିତୀୟ ହେଲେ ଦ୍ୱିତୀୟ ତତ୍ପୁରୁଷ ସମାସ ହୁଏ। ତାମାନେ ଏଇ ଯେଉଁ ଶ୍ରିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ ଏଗୁଡ଼ିକ ସବୁ ପରପଦ ଆକାରରେ ରହିବେ ଏବଂ ଦ୍ୱିତୀୟ ବିଭକ୍ତି ଯୁକ୍ତ ପଦ ଯଦି ପ୍ରଥମ ପୂର୍ବ ପଦରେ ରହିଲା ତାହେଲେ ଦ୍ୱିତୀୟ ତତ୍ପୁରୁଷ ସମାସ ହେବ। ଆମେ ବର୍ତ୍ତମାନ ଦେଖିବା ଗୁହାମ ଶ୍ରିତ, ଗୋଟେ ବିଗ୍ରହ ବାକ୍ୟ ହେଇଛି। ଦେଖ ଗୁହାମ ଶ୍ରିତ, ପ୍ରଥମେ ଦେଖ ପୂର୍ବ ପଦରେ ଗୁହାମ ଦ୍ୱିତୀୟ ବିଭକ୍ତିରେ ଚିହ୍ନ ଅଛି, ଶ୍ରିତ ଅଛି ପରପଦ, ଏଠି ଯେଉଁ ଶ୍ରିତ ଅଛି ଏଠି ଶ୍ରିତଟା ପରପଦ ଅଛି। ତାହେଲେ ଏଠି ଆମେ ଯେଉଁ ଗୁହାମ ଶ୍ରିତରେ ପୂର୍ବ ପଦର ବିଭକ୍ତି ଲୋପ କରିଦେଲେ, ଏଠି ରହିଲା ଖାଲି ଗୁହା, ତାପରେ ରହୁଛି ତୁମର ଶ୍ରିତ। ତାହେଲେ ବର୍ତ୍ତମାନ ଆମେ ଦେଖ ସମସ୍ତ ପଦ ହେଇଛି ଗୁହାଶ୍ରିତ, ଅର୍ଥାତ୍ ପୂର୍ବ ପଦର ବିଭକ୍ତି ଲୋପ ହେବ ଏବଂ ସେ ପ୍ରଥମା ବିଭକ୍ତି ଭଳି ରହିବ, ତାପରେ ପରପଦଟା ଯୁକ୍ତ ହୋଇକି ସମସ୍ତ ପଦ ଗଠିତ ହେବ। ଏଠି ଦେଖ ଶ୍ରିତର ଇମ୍ପୋର୍ଟାନ୍ସଟା ରହିଛି, ପ୍ରାଧାନ୍ୟ ଯେଉଁ ଆମ ପରପଦ ଶ୍ରିତ, ଶ୍ରିତର ଇମ୍ପୋର୍ଟାନ୍ସ ଏଠି ଅଛି ଶ୍ରିତ, ତାର କିଛି ଚେଞ୍ଜ ହେଇନି। ସେମିତି ଆମେ ଦେଖିବା ଆଉ ଗୋଟେ ଶବ୍ଦ ଦେଖ, ଆଉ ଗୋଟେ ପଦ ବାକ୍ୟ ଦେଖ, ହସ୍ତମ ଗତମ, ହସ୍ତମ ଗତମ, ଏଇଠି ପୂର୍ବ ପଦ ହେଲା ହସ୍ତମ, ପରପଦ ହେଲା ଗତମ। ଏ ହସ୍ତମର ମୂଳ ବିଭକ୍ତି ଆମେ ଯଦି ଲୋପ କରିଦେବା ଏଠି ରହିଯିବ ଖାଲି ହସ୍ତ ରହିବ, ତାପରେ ଗତମ ହେଇଯିବ। ଦେଖ ଏଠି ହସ୍ତମ ଗତମ ହେଇଛି, ବୁଝିପାରୁଥିବ ଭାବୁଛି। ଦେଖ ସେମିତି ଦେଖ ଶରଣମ ଆପନ୍ନ, ଶରଣମ ଏପଟେ ରହିଲା ଆପନ୍ନ ପରପଦ, ଶରଣମ ପୂର୍ବପଦ, ପୂର୍ବପଦର ବିଭକ୍ତି ଲୋପ ହେଇଯିବ, ଖାଲି ରହିବ ଶରଣ, ଶରଣମଟା କଟିଯିବ, ଶରଣ ରହିବ, ଶରଣରେ ଆପନ୍ନ ଯୋଗ ହେଇଗଲେ ହେଇଯିବ ଶରଣାପନ୍ନ। ଦେଖ ଏଠି ଶରଣାପନ୍ନ ତମର ଅଛି। ସେଇଭଳି ଭାବରେ ଦୁଃଖାତୀତ, ଦେଖ କିଛି ଦୁଃଖମ ଅତୀତ, ଦୁଃଖକୁ ଅତୀତ ଯିଏ କରିଛି, କୁ ବିଭକ୍ତି ଯୁକ୍ତ ହେଇଛି। ଦେଖ ଦ୍ୱିତୀୟ ବିଭକ୍ତିର ବିଭକ୍ତି ଲକ୍ଷ୍ୟ କରିବ, ଦୁଃଖକୁ ଅତୀତ, ଦୁଃଖମ ଅତୀତ, ଯିଏ ଦୁଃଖକୁ ଅତୀତ କରିଛି ସେ ହେଉଛି ଦୁଃଖାତୀତ। ସେମିତି ଗର୍ତ୍ତପତିତ, ଗର୍ତ୍ତମ ପତିତ, ଗର୍ତ୍ତପତିତ। ସେଇଭଳି ଭାବରେ ହେବ ଦେଶମ ଆଗତ, ଦେଶାଗତ, ଧନମ ପ୍ରାପ୍ତ, ଧନ ପ୍ରାପ୍ତ, ଗ୍ରାମମ ଗମି, ଗ୍ରାମଗମି। ସେମିତି ଦେଖ ଏଠି ତମର ହେଇଛି ଗ୍ରାମମ ଯାଇ, ଗ୍ରାମ ଯାଇ। ଏଠି ଦେଖ କହୁଛି ଏଟାରେ ଗମି ଗମନ କରୁଛି, ଯିଏ ଅର୍ଥକୁ ବୁଝାଉଛି, ଅର୍ଥ ଗମି ମାନେ ଯିଏ ଗମନ କରୁଛି। ଏହିପରି ଭବିଷ୍ୟତ ଅର୍ଥରେ ପ୍ରଯୁକ୍ତ ଇନ୍ ପ୍ରତ୍ୟୟାନ୍ତ ପଦ ଯୋଗରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ହୋଇଥାଏ। ଦେଖ ଜଳ ପିପାସୁ ମୃଗ ସରୋବରମ ଧାବତି, ଜଳ ପିପାସୁ, ଜଳମ ପିପାସୁ, ଜଳ ପିଇବାକୁ ଚାହୁଁଥିବା, ତାହେଲେ ଜଳମ ପିପାସୁ, ଜଳମ ବିଭକ୍ତି ଲୋପ ହେଲା, ଖାଲି ଜଳ ରହିଲା, ପିପାସୁ ଯୁକ୍ତ ଏଇ ଦୁଇଟା ଶବ୍ଦ ମିଶିକି ହେଲା ସମସ୍ତ ପଦ ହେଲା ଜଳ ପିପାସୁ। ସେମିତି ଅନ୍ନମ ବୁଭୁକ୍ଷୁ, ଅନ୍ନମ ବୁଭୁକ୍ଷୁ, ଅନ୍ନ ବୁଭୁକ୍ଷୁ, ଶାସ୍ତ୍ରାଣୀ ଜିଜ୍ଞାସୁ, ଶାସ୍ତ୍ର ଜିଜ୍ଞାସୁ, ଏଇଭଳି ଭାବରେ ହେବ। ଏଠି ଦେଖ ବର୍ଷମ ଭୋଗ୍ୟ, ବର୍ଷମର ବିଭକ୍ତି ଲୋପ କରିଦିଅ, ବର୍ଷ ରହିଲା ଭୋଗ୍ୟ, ଏଠି ଦେଖ ବର୍ଷ ଭୋଗ୍ୟ ଅଛି। ଦିନମ ପାଠ୍ୟମ, ଦିନ ବିଭକ୍ତି ଲୋପ କରିଦିଅ, ଦିନ ପାଠ୍ୟମ, ଦିନ ପାଠ୍ୟମ। ମାସମ ବ୍ୟାପ୍ତ, ମାସ ବ୍ୟାପ୍ତ, କ୍ରୋଶମ ପ୍ରମିତ, କ୍ରୋଶ ପ୍ରମିତ। ଏଇଭଳି ଭାବରେ ଆମର ଦ୍ୱିତୀୟ ତତ୍ପୁରୁଷ ହେଉଛି। ଏଥିରେ ପରପଦର ପ୍ରାଧାନ୍ୟ ରହୁଛି ଏବଂ ପୂର୍ବ ପଦର ବିଭକ୍ତି ଲୋପ ହେଉଛି। ଏବଂ ପୂର୍ବ ପଦର ବିଭକ୍ତି ଏଠି ଦେଖ ଦ୍ୱିତୀୟ ବିଭକ୍ତି ଥିବାରୁ, ଦିନମ ଯେଭଳି ଦ୍ୱିତୀୟ ଥିବାରୁ ଏଠି ଦ୍ୱିତୀୟ ତତ୍ପୁରୁଷ ହେଉଛି। ଏଥରକ ବୁଝିପାରିଲ? ଧନ୍ୟବାଦ।